ପିଲାମାନେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ ବଳରାମ ସାର୍ ପୁଣି ଥରେ ତୁମମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ ଆଜି ଆମେ ଦେଖିବା ଆମ ସାହିତ୍ୟ କୁସୁମ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ ପାଠର ଅଭ୍ୟାସ କାର୍ଯ୍ୟ। ତାହେଲେ ଆରମ୍ଭ କରିବା ଏହି ଅଭ୍ୟାସ କାର୍ଯ୍ୟ। ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ ଦେଇଛି, ଲକ୍ଷ୍ମଣ ନାୟକ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେବ ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଲିଗୁମାରେ ଜନ୍ମଗ୍ରହଣ କରିଥିଲେ। ଖ ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କ ବାପା କେଉଁ କାର୍ଯ୍ୟ କରୁଥିଲେ? ଉତ୍ତର ହେବ ଲକ୍ଷ୍ମଣଙ୍କ ବାପା ଜୟପୁର ରାଜାଙ୍କ ମୁସ୍ତାଦାର ଭାବେ କାର୍ଯ୍ୟ କରୁଥିଲେ। ଗ ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କ ସ୍ୱଭାବ କିପରି ଥିଲା? ଉତ୍ତରରେ ଲକ୍ଷ୍ମଣ କର୍ମଠ ଥିଲେ ଓ ପର ଆପଣା ଭେଦଭାବ ତଥା ଉଚ୍ଚ ନିଚର ଭେଦଭାବ ନଥାଇ ସମସ୍ତଙ୍କ ସହିତ ମିଳିମିଶି ଚଲୁଥିଲେ। ଘ ନମ୍ବର ପ୍ରଶ୍ନ, ବାପାଙ୍କ ନିକଟରେ ଲକ୍ଷ୍ମଣ କେଉଁଥିପାଇଁ ଆପତ୍ତି କରନ୍ତି? ଉତ୍ତର ହେବ ଗରିବ ବନବାସୀଙ୍କ ଅସୁବିଧା ପାଇଁ ବାପାଙ୍କ ନିକଟରେ ଆପତ୍ତି କରନ୍ତି। ଗ ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କ ମନ କାହିଁକି ବିଦ୍ରୋହ କରେ? ଉତ୍ତର ହେଲା କେଉଁଠାରେ ଯଦି ଅନ୍ୟାୟ ଦେଖିଲେ ଲକ୍ଷ୍ମଣଙ୍କ ମନ ବିଦ୍ରୋହ କରେ। ତାପରେ ଦେଖିବା ଆମେ ପ୍ରଶ୍ନ ନମ୍ବର 2, ଆସ ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ଭୂମିଆ ବଦଳରେ ସେ ଲକ୍ଷ୍ମଣ ନାୟକ ଭାବରେ କିପରି ପରିଚିତ ହେଲେ? ଉତ୍ତର ହେବ ଜୟପୁର ରାଜାଙ୍କ ମୁସ୍ତାଦାର ଭାବେ ନିଯୁକ୍ତ ହେବା ପରେ ଲକ୍ଷ୍ମଣ ଭୂମିଆ ଲକ୍ଷ୍ମଣ ନାୟକ ଭାବେ ପରିଚିତ ହେଲେ। ଖ ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ କାହିଁକି? ଉତ୍ତର ହେବ ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ ଓ ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। ଗ ନମ୍ବର ପ୍ରଶ୍ନ, ଜେଲରେ ଥିବାବେଳେ ଲକ୍ଷ୍ମଣ କିପରି ଅବସ୍ଥାରେ ଥିଲେ? ଉତ୍ତର ହେବ ଜେଲରେ ଥିବାବେଳେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରୁଥିଲେ ଏବଂ ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଖାଇବାକୁ ପଡ଼ୁଥିଲା ଏବଂ ଅତ୍ୟଧିକ ଖଟଣି କରିବାକୁ ପଡ଼ୁଥିଲା। ଘ ନମ୍ବର ପ୍ରଶ୍ନ, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ତାଙ୍କର କ'ଣ କ'ଣ ଅସୁବିଧା ହେଲା? ଉତ୍ତର ହେବ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବାରୁ ତାଙ୍କର ମୁସ୍ତାଦାର ପଦ ଚାଲିଗଲା ଏବଂ ମିଳିଥିବା ଜମିକୁ ଜୟପୁରର ରାଜା ଛଡ଼େଇ ନେଲେ। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ, ଲକ୍ଷ୍ମଣଙ୍କୁ କାହିଁକି ଫାଶୀ ଦଣ୍ଡ ମିଳିଲା? ଉତ୍ତର ହେବ ପୁଲିସ ଗୁଳିରେ ମୃତ ଫରେଷ୍ଟ ଗାର୍ଡ ଜି ରାମେୟାଙ୍କ ମୃତ୍ୟୁ ପାଇଁ ଲକ୍ଷ୍ମଣଙ୍କୁ ଚକ୍ରାନ୍ତ କରି ଦୋଷୀ ସାବ୍ୟସ୍ତ କରାଗଲା ଓ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର ଦେଇଛି, ଆକାଶରେ ଯଦି ସୂର୍ଯ୍ୟ ଚନ୍ଦ୍ର ସତ୍ୟ ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ଉତ୍ତର ଲେଖିବା ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ ପାଠରୁ ଆନିତ। ଏଠାରେ ଲେଖକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଲକ୍ଷ୍ମଣ ନାୟକଙ୍କ ଦୃଢ଼ ବିଶ୍ୱାସ କିପରି ସତ୍ୟରେ ପରିଣତ ହେଲା ତାହା ବର୍ଣ୍ଣନା କରିଛନ୍ତି। ଜୟପୁର ରାଜାଙ୍କ ମୁସ୍ତାଦାର ଭାବେ କାର୍ଯ୍ୟ କରୁଥିବା ଲକ୍ଷ୍ମଣ ନାୟକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଭାବରେ କଂଗ୍ରେସରେ ମିଶିଲେ ଓ ମୁକ୍ତି ସଂଗ୍ରାମରେ ଯୋଗଦାନ କଲେ। ସମୟକ୍ରମେ ସେ ରାମଗିରି ଫାଣ୍ଡିରେ ସତ୍ୟାଗ୍ରହ କରି ପୁଲିସ ହାତରେ ଗିରଫ ହେଲେ ଓ କାରାଦଣ୍ଡ ଭୋଗ କଲେ। 1942 ମସିହା ଅଗଷ୍ଟ 21 ତାରିଖରେ ମାତିଲି ଥାନା ଘେରାଉ ସମୟରେ ପୁଲିସ ଗୁଳିରେ ଫରେଷ୍ଟ ଗାର୍ଡ ଜି ରାମେୟାଙ୍କ ମୃତ୍ୟୁ ହେଲା। ଏହି ମୃତ୍ୟୁରେ ଲକ୍ଷ୍ମଣଙ୍କୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା ଏବଂ 1943 ମସିହା ମାର୍ଚ୍ଚ 29 ତାରିଖ ଦିନ ଫାଶୀ ଦିଆଗଲା। ସେହିଦିନ ବୀର ଲକ୍ଷ୍ମଣଙ୍କ ମୁହଁରୁ ବାହାରି ପଡ଼ିଥିଲା ଉକ୍ତ ସଂଳାପ ଏବଂ ଏହି ସଂଳାପ ଥିଲା ତାଙ୍କ ଦୃଢ଼ ବିଶ୍ୱାସର ପ୍ରତୀକ ଏବଂ ଠିକ୍ 4 ବର୍ଷ ପରେ ସତକୁ ସତ ଆମ ଦେଶ ସ୍ୱାଧୀନ ହୋଇଥିଲା। ତାପରେ ଦେଖିବା ଆମେ ଖ ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ନାୟକଙ୍କ ଶରୀର ସିନା ମାଟିରେ ମିଶିଯାଇଛି କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ପିଲାମାନେ ଏହି ପ୍ରଶ୍ନର ଉତ୍ତର ନିଜେ ଲେଖିବାକୁ ଚେଷ୍ଟା କର। ଗୋଟିଏ ପ୍ରଶ୍ନର ଉତ୍ତର ମୁଁ କହିଦେଇଛି, ଆଶା କରୁଛି ନିଶ୍ଚୟ ତୁମେମାନେ ଚେଷ୍ଟା କଲେ
ଲେଖିପାରିବ। ପିଲାମାନେ ଆଜି ପାଇଁ ଏହି ଭାଗଟି ଏତିକି। ଆଗାମୀ ଭାଗରେ ଆମେ ଦେଖିବା ପ୍ରଶ୍ନ ନମ୍ବର 4ରୁ ପ୍ରଶ୍ନ ନମ୍ବର 9 ପର୍ଯ୍ୟନ୍ତ। ଆଶା କରୁଛି ଏହି ଭାଗଟି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବ। ଆଉ ଶେଷରେ ସମସ୍ତଙ୍କୁ ଧନ୍ୟବାଦ।